ଜୟ ମା ଆଦିଶକ୍ତି। ଦୀପର ଉତ୍ସବ ବା ଆଲୋକର ଉତ୍ସବ ହେଉଛି ଦୀପାବଳି। ଏ ବର୍ଷର ଦୀପାବଳିର ସଠିକ୍ ତିଥି କ'ଣ ରହିଛି, କେଉଁ ଦିନ ଦୀପାବଳି ଉତ୍ସବ ପାଳନ କରାଯିବ, ତାକୁ ନେଇ ଅନେକଙ୍କ ମନରେ କନଫ୍ୟୁଜନ୍ ଅଛି କି ଦୀପାବଳି ଅକ୍ଟୋବର 20ରେ ପାଳନ କରାଯିବ କି 21ରେ ପାଳନ କରାଯିବ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦୀପାବଳିର ସଠିକ୍ ତିଥି ଏବଂ ଶୁଭ ମୁହୂର୍ତ୍ତ କ'ଣ ରହିବ ଏବଂ ଧନତେରସ କେବେ ଅଛି ଓ ଧନତେରସ ଦିନ ନୂଆ ଜିନିଷ ଯେମିତି ସୁନା, ରୂପା ଅଳଙ୍କାର, ଝାଡ଼ୁ କିଣିବାର ଶୁଭ ସମୟ କ'ଣ ରହିବ, ଧନ୍ୱନ୍ତରୀ ଜୟନ୍ତୀ କେବେ ଅଛି ଏବଂ ଗୋବର୍ଦ୍ଧନ ପୂଜା କେବେ ଅଛି, ଏ ସମସ୍ତ ବିଷୟରେ ସଠିକ୍ ତଥ୍ୟ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହିନ୍ଦୁ ପଞ୍ଚାଙ୍ଗ ବା ପାଞ୍ଜି ଅନୁସାରେ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିର ଆରମ୍ଭ 18 ଅକ୍ଟୋବର ମଧ୍ୟାହ୍ନ 1 ବାଜି 20 ମିନିଟ୍ରୁ ଆରମ୍ଭ ହୋଇ 19 ଅକ୍ଟୋବର ମଧ୍ୟାହ୍ନ 1 ବାଜି 54 ମିନିଟ୍ ଯାଏଁ ରହିବ। ତେଣୁ ଧନତେରସ 18 ଅକ୍ଟୋବରକୁ ପାଳନ କରାଯିବ ଏବଂ ନୂଆ ଜିନିଷ ଯେପରିକି ସୁନା, ରୂପାର ଅଳଙ୍କାର, ଝାଡ଼ୁ, ଲୁଣ ଓ ଶ୍ରୀଯନ୍ତ୍ରର କିଣାକିଣି ଆପଣମାନେ 18 ଅକ୍ଟୋବର ଦିନ 1:20 ପରେ କରିପାରିବେ। 19 ଅକ୍ଟୋବରକୁ ନରକ ଏକାଦଶୀ ବା ଛୋଟ ଦୀପାବଳି ପାଳନ କରାଯିବ। ଅମାବାସ୍ୟା ତିଥି 20 ଅକ୍ଟୋବର ମଧ୍ୟାହ୍ନ 3ଟା 54ରୁ ଆରମ୍ଭ ହୋଇ 21 ଅକ୍ଟୋବର ମଧ୍ୟାହ୍ନ 5ଟା 54 ଯାଏଁ ରହିବ। ଦୀପାବଳି ଉତ୍ସବ ପ୍ରଦୋଷ କାଳ ସମୟରେ ପାଳନ କରାଯାଏ। ତେଣୁ 20 ଅକ୍ଟୋବର ସନ୍ଧ୍ୟାରୁ ଦୀପାବଳି ଉତ୍ସବର ପାଳନ କରାଯିବ। ଏହି ଦିନ ପୟାଶ୍ରାଦ୍ଧ ଓ ବଡ଼ ବଡ଼ିଆ ଡାକ ମଧ୍ୟ ପାଳନ କରାଯିବ। 20 ଅକ୍ଟୋବର ସନ୍ଧ୍ୟା 7ଟା 8ରୁ 8ଟା 38 ମିନିଟ୍ ଭିତରେ ଆପଣମାନେ ଲକ୍ଷ୍ମୀ ପୂଜା କରିପାରିବେ। ଦୀପାବଳିରେ କିଛି ଦାନ କରିବା ପାଇଁ ଚାହୁଁଥିଲେ ଆପଣ 21 ଅକ୍ଟୋବର ସକାଳ ସମୟରେ ସ୍ନାନ କରି ଆପଣମାନେ ଦାନ କରିପାରିବେ। 22 ଅକ୍ଟୋବରରେ ଗୋବର୍ଦ୍ଧନ ପୂଜା ଏବଂ 23 ଅକ୍ଟୋବରରେ ଭାଇ ଦୁଜ ଉତ୍ସବ ପାଳନ କରାଯିବ। ଆଶା କରୁଛି, ଆପଣମାନଙ୍କ ଦୀପାବଳି ଉତ୍ସବକୁ ନେଇ ଯେଉଁ କନଫ୍ୟୁଜନ୍ ଥିଲା, ତାହା ନିଶ୍ଚୟ ଦୂର ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ଆଦିଶକ୍ତି।